ଭଗବାନ ଆମେ ସବୁ ଏମିତି କାହିଁକି କଲ। ଆରେ ପିଲାମାନେ ତମେ ମାନେ ଆଉ କାନ୍ଦନି, ଯାହା ହେବାର ତ ହେଇଗଲା, ଏବେ ଯାଅ ନିଜ ବାପା ମାଙ୍କର ଅନ୍ତିମ ସଂସ୍କାର କରିନିଅ। ରାଜୁ ଆଉ ରିନୁ ତାଙ୍କର ଦୁଇ ଛୁଆଙ୍କ ସହ ରହୁଥିଲେ। ସେମାନେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ କାଠ ଆଉ ଫଳମୂଳ ଆଣୁଥିଲେ। ଦିନେ ଏକ ହିଂସ୍ର ଜନ୍ତୁ ତାଙ୍କୁ ମାରିଦେଲା। ସେହି ସମୟରେ ମିଟୁ ସେ ରାସ୍ତାରେ ଯାଉଥିଲା। ସେ ମୃତ ରାଜୁ ଆଉ ରିନୁକୁ ଦେଖି ତାଙ୍କୁ ଧରି ଘର ପଶିଲା। ଦିଦି ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା। ଆରେ ଭାଇ ଏବେ ତ ଘରେ କିଛି ବି ଖାଇବା ନାହିଁ, ଯାହା ବି ଜମା ଥିଲା ସବୁ ସରି ଯାଇଛି। ବାପା ମା ଯିବା ପରେ ତ ଆମେ ଆଉ ଘରୁ ବାହାରି ନାହାନ୍ତି, ଏବେ ମୁଁ ତତେ କଣ ଖାଇବା ଦେବି। ଯାହା କିଛି ହେଲେ ବି ଦେ ଦିଦି, ମୁଁ ଆଉ ଭୋକରେ ରହି ପାରିବିନି, ମରିଯିବି। ଭାଇ ତୁ ଆଉ କାନ୍ଦନି, ମୁଁ ଯାଇ ଦେଖୁଛି କଣ ଖାଇବା ପାଇବି। ମିଟୁ ଆଣ୍ଟି କିଛି ଖାଇବା ମତେ ଦେଇପାରିବ? ମୁଁ ଆଉ ମୋ ସାନ ଭାଇ କାଲିରୁ କିଛି ବି ଖାଇନୁ। ଆରେ ଆରେ ଖାଇବାକୁ ଯିବା ସମୟରେ ହିଁ ଏଇଠାକୁ ଚାଲି ଆସିଲା, ୟାକୁ ଯେମିତି ବି ହେଉ ଏଠୁ ପଠେଇବାକୁ ପଡିବ। ଆରେ କୁନି ତୁ ତ ଜାଣୁ ଆମେ ଭାରି ଗରିବ, ଆମ ପାଖରେ ଏତେ ବି ଖାଇବା ନାହିଁ ଯେ ତତେ ଆମେ ଦେଇପାରିବୁ, ତୁ ଯା ଆଉ କାହାକୁ ଖାଇବା ମାଗିବୁ। ମିଟୁ ଆଣ୍ଟି ବେଶୀ ନହେଲେ ବି ତୁମ ଖାଇବାରୁ ଅଳ୍ପ କିଛି ଦେଇଥାଉ, ମୋ ପାଇଁ ମାଗୁନି, ମୁଁ ମୋ ସାନ ଭାଇ ପାଇଁ ମାଗୁଛି। ଏଇ ମୋ ଖାଇବାରେ ନଜର ପକାନି କହୁଛି, ତତେ ଯଦି ଆମେ ଖାଇବା ଦେବୁ ଆମେ ଖାଇବୁ କଣ, ଯା ପଳା ଏଠୁ, ନଗଲେ ମୁଁ ପିଟି ପିଟି ତତେ ମୋ ଘରୁ ବାହାର କରିଦେବି। ଏମିତି ଶୁଣି କୁନି ମନ ଦୁଃଖରେ ମିଟୁ ଘରୁ ଚାଲି ଆସିଲା। ସେ ମନ ଦୁଃଖ କରି ଘରକୁ ଫେରିବା ସମୟରେ କାଉର ହୋଟେଲକୁ ଦେଖିଲା। କାଉ ଅଙ୍କଲ ମତେ କିଛି ଖାଇବା ଦେଇପାରିବ? ହଁ ହଁ ତୋ ଟଙ୍କା ଦେଲେ ମୁଁ ତତେ ଖାଇବା ଦେଇପାରିବି, କହ ତୁ କେତେ ଟଙ୍କା ଆଣିଛୁ? ମୋ ପାଖରେ ଏବେ ଟଙ୍କା ନାହିଁ କାଉ ଅଙ୍କଲ, ମତେ କିଛି ଖାଇବା ଦେଇଥାଅ, ତା ବଦଳରେ ତୁମେ ମତେ ଯାହା ବି କାମ ଦେବ ମୁଁ ତୁମର ସବୁ କାମ କରିଦେବି। ଟଙ୍କା ନାହିଁ ତ ଖାଇବା ନାହିଁ, ମୁଁ ତତେ କାମ ଦେଇପାରିବିନି, ତୁ ଗୋଟେ ଅନାଥ ଛୁଆ, ତୁ ଯଦି ମୋ ଦୋକାନରୁ କିଛି ଚୋରି କରିବୁ ମୁଁ କାହାକୁ ଏକଥା କହିବାକୁ ଯିବି, ଯା ଚାଲି ଯା ଏଠୁ, ଯେବେ ଟଙ୍କା ଆଣିବୁ ତେବେ ମୁଁ ତତେ ଖାଇବା ଦେବି। ଦିଦି ତୁ କାନ୍ଦୁଛୁ କଣ ପାଇଁ, ଖାଇବା ଆଣିଲୁ? ଦିଦି ଶୀଘ୍ର ମତେ ଖାଇବା ଦେ। କଣ କହିଲୁ ଦିଦି, ତୁ ସମସ୍ତଙ୍କୁ ଖାଇବା ମାଗିଲୁ ବୋଲି ସମସ୍ତେ ତୋର ଅପମାନ କଲେ, ମୋର ଖାଇବା ଦରକାର ନାହିଁ, ମତେ କ୍ଷମା କରିଦେବୁ ଦିଦି, ମୁଁ ଆଉ କେବେ ବି ତତେ ଖାଇବା ମାଗିବିନି। ଦୁଇ ଭାଇ ଭଉଣୀ ଏପରି କଥା ହେଇ କାନ୍ଦିବା ସମୟରେ ହଠାତ୍ ତାଙ୍କ ପାଖକୁ ଏକ ବୁଢ଼ୀ ଚଢି ଆସିଲା। ଆରେ ଆରେ ତମେ ଦୁଇ ଛୁଆ ଏମିତି କାନ୍ଦୁଛ କଣ ପାଇଁ, ତମ ମାନଙ୍କ ବାପା ମା କୁଆଡେ ଗଲେ? ଆମର କେହି ବି ନାହାନ୍ତି ବୁଢ଼ୀ ମା, ଆମେ ଦୁଇ ଜଣ ଅନାଥ, ଆମେ ଅନାଥ ବୋଲି କେହି ବି ଆମକୁ ଖାଇବା ଦେଉନାହାନ୍ତି କି କାମ ବି ଦେଉନାହାନ୍ତି। ଆରେ ଆରେ ତମେ ଦୁଇ ଛୁଆ ତ ଅନେକ କଷ୍ଟରେ ଅଛ। ଆଚ୍ଛା ତମେ ମାନେ କାହା ଛୁଆ, ତମ ବାପା ମାଙ୍କ ନାଁ କଣ? ବୁଢ଼ୀ ମା ଆମ ବାପା ମାଙ୍କ ନାଁ ହେଲା ରାଜୁ ଆଉ ରିନୁ। କଣ ହେଲା, ତମେ ମାନେ ରାଜୁ ଆଉ ରିନୁର ଛୁଆ? ତମ ମାନଙ୍କ ବାପା ମାଙ୍କୁ ମୁଁ ଭଲ ଭାବରେ ଜାଣିଛି, ସେମାନେ ବିପଦ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିଥିଲେ, ହେଲେ ତାଙ୍କ ଛୁଆଙ୍କ ବିପଦ ସମୟରେ ଆଜି କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ପିଲାମାନେ ବ୍ୟସ୍ତ ହୁଅନି, ମୋ ପାଖରେ କିଛି ଖାଇବା ଅଛି, ଏଇ ନିଅ। ତୁମକୁ ଅନେକ ଅନେକ ଧନ୍ୟବାଦ ବୁଢ଼ୀ ମା, ଆଜି ତୁମ ପାଇଁ ଆମେ କିଛି ଖାଇବା ଖାଇପାରିଲୁ, ଗତକାଲିରୁ ଆମେ କିଛି ବି ଖାଇନଥିଲୁ। ପିଲାମାନେ ମୁଁ ତୁମ ଖାଇବାର ବ୍ୟବସ୍ଥା କରିଦଉଛି, ଯେମିତି ପ୍ରତିଦିନ ତମେ ମାନେ ଖାଇବା ଖାଇପାରିବ, ଏଇ ଦୁଇଟି ଚକଲେଟ୍ ନିଅ, ଏଇ ଦୁଇଟି ଜାଦୁର ଚକଲେଟ୍, ଏ ଦୁଇ ଚକଲେଟ୍କୁ ନିଜ ଘର ଗଣାରେ ରଖିଦେବ, ସଙ୍ଗେ ସଙ୍ଗେ ହିଁ ସେଠି ଦୁଇଟି ଚକଲେଟ୍ ଘର ବାହାରିବ, ଗୋଟିଏ ଚକଲେଟ୍ ଘର ତୁମକୁ ପ୍ରତିଦିନ ଖାଇବା ଦେବ, ଆଉ ଗୋଟେ ଚକଲେଟ୍ ଘର ବିପଦ ସମୟରେ ତମ ଦୁଇ ଜଣଙ୍କର ରକ୍ଷା କରିବ। ଏମିତି କହି ସେ ବୁଢ଼ୀ ଚଢି ଦୁଇ ଭାଇ ଭଉଣୀଙ୍କୁ ଦୁଇଟି ଚକଲେଟ୍ ଦେଇ ସେଠାରୁ ଚାଲିଗଲା। ସେ ଦୁଇ ଜଣ ସେ ଦୁଇଟି ଚକଲେଟ୍ ଧରି ଘରକୁ ଗଲେ, ଆଉ ନିଜ ଅଗଣାରେ ରଖିଦେଲେ, ସଙ୍ଗେ ସଙ୍ଗେ ହିଁ ସେଠି ଦୁଇଟି ଚକଲେଟ୍ ଘର ବାହାରିଲା।
दीदी देखे बुढ़ी माँ ठीक कहते ए दुईटी चॉकलेट घर पलटी गला चले ए घर को किसी खाइबा मागिबा चॉकलेट घर मत किसी चॉकलेट दि मत आज चॉकलेट खाइबा को भारी इच्छा होची। जड़े छुआर कथा सरु सरु ही घर भीतर अनेक सारा चॉकलेट बाहरी आसला से दिन पर दुई भाई भोनी को जेबी भी भूख लागुथिला से माने चॉकलेट घर को खाइबा मागि खाउथिले एमिति गोटे दिन अरे भाई एबे त हमर खाइबार किछि भी अभाव रहिलानी ई जंगल रे एमिति अन्य गरीब चढ़े अछंदी जो माने खाइबा को भी पाउ नाहंती चले आमे प्रतिदिन से मानन को खाइबा दे सहायता करबा। हाँ दीदी तू ठीक कहलु आमे एक होटल खोलिबा आ समस्त को फ्री रे खाइबा देबा। पर दिन ही से दुई भाई भोनी एक होटल खोलिले आ सब चढ़े को फ्री रे खाइबा बांटुथिले धीरे धीरे आउ केही भी खाइबा पाई काउरो होटल को गले नाही एमेति देखि त काउ अनेक रागी गला। अरे कथा कौन काली जाय द ए दुई भाई भोनी खाइबा को भी पाउ नथिले आउ आज ए होटल दे समस्त को फ्री रे खाइबा बांटु जंती ए माने एते धनी केमिति हेले मते त जाइबा कोई पड़िबो एमेति चिंता करी काउ दुई चढ़ छंक ऊपर नजर रखिला धीरे धीरे से जानी गला चॉकलेट घरो चढ़े छुआ माने खाइबा बाउचंती। ओ एमिति कथा ए चॉकलेट घरो ताहले दुई छुआ खाइबा पाई एते धनी हेउचंती आज राती रे मो एमानकर गोटे चॉकलेट घरो चोरी करी नेई जिबी तापरे मो से चॉकलेट घरो खाइबा नेई पाख जंगल जाई बिक्री करीबी एमिति मो अनेक धनी हेई जिबी। एमिति चिंता करी काउ से दिन राती रे ही चढ़े मानक घर को गला से जेमिति गोटे चॉकलेट घर को चोरी करबा को चेष्टा कला हटा से टाणी ले चॉकलेट घर भीतर को चली गला आउ से घर भीतर से केबे भी बाहर पाइलानी। ए चॉकलेट घर ताहले दुई छुआ खाइबा पाई एते धनी हेउचंती आज राती रे मो एमानकर गोटे चॉकलेट घर चोरी करी नै जिबी तापरे मु से चॉकलेट घरु खाइबा नै पाख जंगल जाई बिक्री करीबी एमिति मु अनेक धनी हेई जिबी। एमिति चिंता करी काउ से दिन राती रे ही चढ़े मानक घर को गला से जेमिति गोटे चॉकलेट घर को चोरी करबा को चेष्टा कला हटा से टाणी नै चॉकलेट घर भीतर को चली गला आउ से घर भीतर से केबे